4ଟା ରାତିରେ ଆଜି ଉଠିଲି। ସ୍ୱାମୀଙ୍କ ପାଇଁ ଟିଫିନ୍ ରେଡ଼ି କଲି। ସ୍ୱାମୀ ବାହାରି ଗଲେ ଓଡ଼ିଶା ଗ୍ରସ୍ତରେ। ସ୍ୱୟଂ ଲାଗିଗଲା ବାପାକୁ ଖୋଜିବାରେ। ପୁଅକୁ ମୁଁ ବୁଝେଇ ସୁଝେଇ ରେଡ଼ି କରି ତାକୁ ଦେଲି ଖୁଆଇ। ଝାଡ଼ୁ ମାରା, ପୋଛାପୋଛି କାମ ତ ସରିଲା। ଗାଧୋଇ ପୂଜା ସାରି ବ୍ରେକଫାଷ୍ଟ ବି ସରିଲା। ଲଞ୍ଚରେ ଥିଲା ମୋର ସାଧା ସିଧା ଥାଳି, ଭାତ, ଡାଲି, ଭଜା, ଦହି, ବେସନ, କରି ପାମ୍ପଡ଼କୁ ସହଜେ ମୁଁ ଭୁଲିକି ପାରିବି। ଖାଇଦେଇ ଜଲ୍ଦି ଜଲ୍ଦି କାମ ସାରିଦେବି। ସନ୍ଧ୍ୟାବେଳେ ପାଣି ବୋଟଲ ସହ କୁପନ୍ ଦେଇ ଗଲୁ ପାର୍କରେ, ଟିକେ ସମୟ ବୁଲାବୁଲି କଲୁ। ସ୍ୱୟଂ ତ ଖେଳୁଥିଲା ସାଙ୍ଗଙ୍କ ମେଳରେ, ମଜା ନେଉଥିଲା ବଲ୍ ଖେଳିବାରେ। ଆସିବାକୁ ସ୍ୱୟଂର ମନ ତ ନଥିଲା। ମନ୍ଦିରକୁ ଗଲୁ, ଗେଟ୍ ପଡ଼ିଥିଲା। ଆସିବା ବାଟରେ ସ୍ୱୟଂ କୁକୁର ସହ କଥା ହେଉଥିଲା। ସ୍ୱୟଂ ଟିକେ ଜିଦ୍ କରି ସାଇକେଲରେ ବସିଲା। ଆସିକରି ସ୍ୱୟଂ ତା ବାବାକୁ ଖୋଜିଲା। ମଜାମସ୍ତି କରି ଟିକେ ଖେଳ ତ ଚାଲିଲା, ଖେଳ ଭିତରେ ଟିକେ ପାଠପଢ଼ା ହେଲା। ସ୍ୱୟଂ ଟିକେ ପଶୁମାନଙ୍କ ଇଂଲିଶ ନାମ କହିଲା। କାଉଣ୍ଟିଂ କରି ଗୋଟେ ଗୋଟେ ନେଇ ରଖୁଥିଲା। ରୁଟି ସହ ଭେଣ୍ଡି ଭଜା, ବଳିଥିବା ତରକାରୀ ସହ ଡିନର ତ ଚଳିଲା। କାମ ସରିଲା, ଏବେ ମୁଁ ଶୋଇବାକୁ ଗଲି। ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହିଲି।